ଆଉ କେତେ ସମୟ ରହିଛି? ଆଉ ବୋଧେ 2 ଘଣ୍ଟା ଭିତରେ ହେଇଯିବ, ଆଶା କରୁଛି 2 ଘଣ୍ଟା ଭିତରେ ହେଇଯିବ ପୁରା କାମ। ଲାଷ୍ଟ ପହଞ୍ଚିଗଲାଣି ଆଉ ସେ ଓପନିଂଟା କାଟିକିରି ମାଟି ଗୁଡା ବାହାର କରାହଉଛି। ଦେଖନ୍ତୁ, ମୁଁ ଗୋଟେ ସିଧାସଳଖ ଗୋଟେ ଚିତ୍ର ଦେଖେଇବି। ଯୋଉ ଇଣ୍ଡିଆନ ଆର୍ମି ଯେତେବେଳେ ଆସିଲା ପରେ ସେମାନେ ଗୋଟେ ଲୁହାର ଯୋଉ ଏଙ୍ଗେଲ ଅଛି, ଲୁହାର ଯୋଉ ଜିନିଷ ଅଛି, ସେଥିରେ ଗୋଟେ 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 ସେଫ୍ଟି ଇକ୍ୟୁପମେଣ୍ଟ ତିଆରି କରିଛନ୍ତି ଲୁହାର। ଏବେ ବର୍ତ୍ତମାନ ଏଇ ଆମ ଯୋଉ ରହିଛି ଏଇ ସ୍ପଟରେ ହିଁ ଗୋଟେ ଲୁହାକୁ ୱେଲଡିଂ କରିକିରି ଇଏ କରି ଯୋଡ଼ିକି ତାକୁ ତିଆରି କରିଛନ୍ତି। ସେ ଏଇ ଜିନିଷକୁ ସେଫ୍ଟି ଭାବରେ ଯେମିତି ରାହୁଲକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚେ, ରାହୁଲକୁ ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ଧ୍ୟାନରେ ରଖିକିରି ତାକୁ ସେଇ ସମ୍ପର୍କ ରଖିକି ଯେଉଁ ଆର୍ମିର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମେଜରମେଣ୍ଟ କରିକି କାଟିକି ସେମାନେ ସବୁ ଜିନିଷକୁ ତିଆରି କରୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ସେ ଯେଉଁ ଯୁବକ ଅଛନ୍ତି ଯେଉଁ ଏଇ ଯେଉଁ ୱେଲଡିଂ କାମରେ ନିୟୋଜିତ ଥିଲେ, ୱେଲଡିଂ କରିଛନ୍ତି, ସେ ଏଇ ଜିନିଷକୁ ବନେଇକିରି ତାକୁ ନେଇକି ଯାଉଛନ୍ତି। ସାର୍, ଇଏ ଯେଉଁ ବନାଇ ଗିଆ କିସ ଲିଏ ବନାଇ ଗିଆ କ୍ୟା କାମ ପେ ଆୟା? ये अंदर में जो वाइब्रेटर मशीन है उसके लिए स्टैंड बनाया गया है। अंदर में जब अगर तोड़ने के लिए जो चीलिंग करने चीपिंग करने के लिए उसके लिए स्टैंड बना है। सर, ये कितना जरूरी है अंदर के लिए? क्योंकि अंदर में स्पेस कम है और मशीनें थोड़ी हैवी होती है, तो एफिशिएंसी वर्क एफिशिएंसी बढ़ाने के लिए इसको रखा हुआ है कि लोड ज्यादा हाथ में ना आए। इसलिए रेस्क्यू के लिए हम कितना टाइम लगेगा बोल के अनुमान कर सकते? अनुमान इसलिए नहीं बताया जा सकता कि अंदर में और कैसे कितने जल्दी पत्थर टूटता है उसके ऊपर है चट्टान जो है। जैसे जल्दी होगा, सब जन आशा तो यही कर रहे हैं कि होप है कि बहुत जल्दी से जल्दी हो जाए। एक चीज देखने के लिए मिला कि जो कुछ घंटे से पहले एनडीआरएफ एसडीआरएफ और जो स्वास्थ्य विभाग के जो लोकल के जो कर्मचारी हैं ये लोग काम कर रहे थे, किंतु अभी जो नया चीज देखने के लिए मिला कि इंडियन आर्मी का जो मेंबर है, जो एम्प्लॉय है, ये लोग आगे अभी मोर्चा संभाल रहे हैं। इसको आप कैसे देख रहे हैं सर? सभी का योगदान हो रहा है और सब एक्सपर्टाइज हैं, तो हर एक्सपर्ट को अंदर में लेके, क्योंकि हम मेन उद्देश्य है कि अपने को बच्चे को बचाना है, तो इसलिए हर एक के योगदान लिया जा रहा है। इसमें प्राइवेट सेक्टर गवर्नमेंट सेक्टर सभी आए हुए हैं। ରୂପରେ ଯୋଉ ରହିଛି ଉଦ୍ଧାର କାର୍ଯ୍ୟରେ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଯେଉଁ ଯେଉଁ ଟିମ୍ ଯେଉଁ ଯେଉଁ ଟେକ୍ନିକାଲ ପର୍ସନ ଅଛନ୍ତି, ଯେମିତି ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଚାହିଁବି ଯେ ଏହି ସ୍ଥାନରେ ଯେଉଁ କୋଇଲା ଖଣି ରହିଛି ଏସିସିଏଲ, ଏସିସିଏଲର ଯେଉଁ କୋଇଲା ଖଣି କର୍ମଚାରୀମାନେ ଅଛନ୍ତି ସେମାନେ ଏଭିକ୍ସନ ମାଟି ଖୋଳିବା ଆଉ ଟନେଲ ତିଆରି କରିବା, ଯେଉଁ ଅଣ୍ଡରଗ୍ରାଉଣ୍ଡ କରିବା, ସେମାନେ ସେଥିରେ ମାହିର ଅଛନ୍ତି, ସେମାନେ ଏକ୍ସପର୍ଟ, ତ ସେମାନଙ୍କୁ ଏଥିରେ ଏହି ଜାଗାରେ ନିୟୋଜିତ କରାଯାଇଥିଲା। କାରଣ କି ସେମାନେ ଯେହେତୁ ଏକ୍ସପର୍ଟ, ସେମାନେ ଭଲ ଭାବରେ ଏହି କାମକୁ ନିୟୋଜିତ କରିପାରିବେ ଓ ଏହି କାମକୁ ଭଲ ଭାବରେ ରୂପରେଖ ଦେଇପାରିବେ। ସେହିଭଳି ଭାବରେ ଏସ୍ଡିଆର୍ଏଫ୍ ଯେଉଁ ଅସୁବିଧା ସମୟରେ, ଯେଉଁ ବନ୍ୟା ବାତ୍ୟା ସମୟରେ ଯେଉଁ ଦୁର୍ବିପାକ ପଡ଼ିଥାଏ ସେ ସମୟରେ ଯେଉଁ କାମ କରିଥାଏ, ଯେଉଁ ସମୟରେ ଯେଉଁ ସେମାନେ ସୁରକ୍ଷାର କାମ କରିଥାନ୍ତି, ଲୋକକୁ ଉଦ୍ଧାର କରିଥାନ୍ତି, ରେସ୍କ୍ୟୁ କରିଥାନ୍ତି, ସେମାନେ ସେତେବେଳେ କାମରେ ଆସିଥାନ୍ତି। ସେହିଭଳି ରାଜ୍ୟ ସରକାରଙ୍କର ଯେଉଁ ଅଛନ୍ତି ଏସ୍ଡିଆର୍ଏଫ୍, ସେମାନେ ବି ସେହି ମାନେ କାମ କରି ଆସନ୍ତି ଯେଉଁମାନେ କି ଇଏ କରିବେ। ଦେଖନ୍ତୁ, ମୁଁ ସିଧା ଏଇ ଯେଉଁ ଆପଣ ଚିତ୍ର ସିଧାସଳଖ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ଚିତ୍ର ଏଇ ଯେଉଁ ଏଙ୍ଗେଲ ଅଛି, ୟାକୁ ଗୋଟିଏ ତୁକୁଡ଼ା ଏବେ ଗୋଟେ ସେଫ୍ଟି ଭାବରେ ଗୋଟେ ଯେଉଁ ଇକ୍ୟୁପମେଣ୍ଟ ତିଆରି କରାଯାଇଛି, ସେ ଇକ୍ୟୁପମେଣ୍ଟକୁ ଏବେ ବର୍ତ୍ତମାନ ଭିତରକୁ ନିଆଯାଇଛି। ସେଟାକୁ ଯେଉଁ ଜାଗାରେ ଅସୁବିଧା ନ ହେବ, ଯେଉଁ ଜାଗାରେ ଧସିବାର ସମ୍ଭାବନା ରହିଛି, ସେ ଜାଗାରେ ସେମାନେ ଖଞ୍ଜିବେ ବୋଲି ଯେଉଁ ଅଧିକାରୀ ଅଛନ୍ତି ସେମାନେ ଆମକୁ ସୂଚନା ଦେଇକି ଗଲେ। କିନ୍ତୁ ଏଇ ଯେଉଁ ବଳକା ରହିଯାଇଛି ରଡ୍, ତାର କ'ଣ ହେବ ସେମାନେ ଏବେ ସୂଚନା ଦେଇ, ଯଦି ଅଧିକା ଯଦି ଦରକାର ପଡ଼େ ସେଥିପାଇଁ ସେମାନେ ପୁଣି ଥରେ କାଟିବେ। କାଟି ସାରିଲା ପରେ ସେ ପୁଣି ଥରେ ସେଇ ଜିନିଷକୁ ନେଇକି ଯେଉଁ ଜାଗାରେ ଯଦି ଦରକାର ପଡ଼ିବ ସେଫ୍ଟି ପାଇଁ, ସେଫ୍ଟି ବ୍ୟବହାର ପାଇଁ, କି ଯେମିତି ରାହୁଲକୁ କୌଣସି ପ୍ରକାର ଅସୁବିଧା ନୁହେଁ। ତ ଆପଣ ସିଧାସଳଖ ବର୍ତ୍ତମାନ ଏବେ ଚିତ୍ର ଦେଖିପାରୁଛନ୍ତି, ସ୍ଥାନୀୟ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ରାହୁଲର ଖବର ବିଭିନ୍ନ ଗଣମାଧ୍ୟମରୁ ଯେମାନେ ଜାଣିଛନ୍ତି, ଯେଉଁମାନେ ରାହୁଲର ଖବର ସ୍ଥାନୀୟ ଲୋକମାନଙ୍କଠୁ ଜାଣିଛନ୍ତି, ସେମାନେ ବର୍ତ୍ତମାନ ଗୋଟେ ଆଶା ଉତ୍କଣ୍ଠାର ସହ ସେମାନେ ଅନାଇ ବସିଛନ୍ତି। କାରଣ ପାଖାପାଖି 96 ଘଣ୍ଟା ହେଲାଣି ରାହୁଲ ଯେଉଁ ଫସିକି ରହିଛି, ରାହୁଲ ଫସିବା ପରଠାରୁ ସେମାନେ ଭଗବାନଙ୍କଠାରେ ପୂଜା ପ୍ରାର୍ଥନା ଆଉ ପୂଜା ପ୍ରାର୍ଥନା କରୁଛନ୍ତି କି ରାହୁଲ କେମିତି ସୁରୁଖୁରୁରେ ଫେରି ଆସିବ, ରାହୁଲକୁ ଯେମିତି କୌଣସି ଅସୁବିଧା ହେବନି। ତ ମୁଁ ସିଧାସଳଖ ମୁଁ ଚେଷ୍ଟା କରିବି ସ୍ଥାନୀୟ ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କଠାରୁ ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କ'ଣ ପାଇଁ ସେମାନେ ଏଇଠି ବସିଛନ୍ତି। ସାର୍, ଅଭି ଆପ୍ ରାହୁଲ କା ଯୋ ଇଭିକ୍ସନ ଯୋ କାମ ହେ, ଯୋ ଉଦ୍ଧାର ଯୋ କରେଙ୍ଗେ, ରେସ୍କ୍ୟୁ କା କାମ, ଉସକୋ ଦେଖନେ କେ ଲିଏ ଆଏ ରହେ ଆଏ ହେ, ତୋ ଯୋ ଯହାଁ ପର ଯୋ ପ୍ରଶଂସନୀୟ କାମ ହୋ ରହା ହେ ଉସକେ ବାରେ ମେ ଆପ୍ କ୍ୟା ବୋଲେଙ୍ଗେ? ସାର୍, ଯୋ କାମ ହୋ ରହା ହେ ତୋ ବହୁତ ଅଚ୍ଛା ହୋ ରହା ହେ ଔର ବହୁତ ଜଲ୍ଦି ହୋ ରହା ହେ କାମ, ଲେକିନ ନିଚେ ଚଟାନ ଆ ଜାନେ କେ କାରଣ वो काम में थोड़ा रुकावट हो रहा है और काम बहुत तेजी से हो रहा है, मुस्तैदी से काम कर रहा है और हमारे एनडीएफ का जवान है वो सही ढंग से काम कर रहा है। सर, आप
आप कहाँ से हैं, यहाँ का पत्थर और मिट्टी के बारे में कितना आपको जानकारी है, क्या हो सकता है इसके अंदर, आप क्या अनुमान कर रहे हैं? जी सर, मिट्टी के बारे में यहाँ तो हमारे इस जगह पर है, पत्थर भी है मिट्टी भी है, लेकिन पत्थर खास करके बहुत ज्यादा है पत्थर। कौन सा टाइप का पत्थर है? सर इसमें ग्रेनाइट टाइप का पत्थर है। चाहिए सर देखो जहाँ भी हो गोटे ग्रेनाइट टाइप रो पत्थर बोली से अनुमान करछन्ती, किंतु जहाँ साइंटिफिक दल मैंने से कहते कि यहाँ क्वार्जाइट पत्थर जी कि ग्रेनाइट आ मार्बल रो जो स्ट्रंगनेस स्ट्रेंथ थाए जो तार ये था सही भली ताकत यार ताकत थाए यार एनर्जी थाए तो ताकू सहजरे भांगिबा किंबा बाहर करिबा टुकड़ा करिबा संभव होइ नथाय। तो देखिबे एबे वर्तमान जो स्थिति धीरे धीरे संध्या हेबाकु लागिलेनी, तो आज भी यदि ओडिशा रे देखिबा स्नान पूर्णिमा ठाकुर जगन्नाथ बलभद्र और सुभद्रा आज स्नान मंडप स्नान करिसंती ठाकुर या राहुल उपरे गोटे चाह भरोसा हूँ ताकू सुरखुरु रे जगार उद्धार करंतु यही आमर कामना रहिबो। किंतु राहुल जो संघर्ष करिछि ता गोटे निज भितर गोटे उदाहरण सृष्टि करिछि, कारण 96 घंटारू अधिक समय हेबाकू जाउछि से भितर फसिक रहिछि, किंतु जो सहयोग करिवा कथा से लोकंक जो एनडीआरएफ एसडीआरएफ जो अछन्ति तांको जो सहयोग करिवा कथा तांकू जो हिसाब रे कम्युनिकेशन करिवा से सबु दिगरे सबु जगारे से सहयोग करुछि, ताकू जो खाइबा पे दिया जाउछि जो ताकु जिनस सब दिया जाउछि सेते से कोऑपरेट करुछि, सेही तार मनोबल तार जो शक्ति तार जो दृढ़ोक्ति तार जो इच्छा जो रही छि सेति पई जो एनडीआरएफ एसडीआरएफ जो शासन प्रशासन जो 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 संस्था सब एठार लागिछन्ति समस्त निज निज भितरे गोटे ताकु देखिकी गोटे निज भितरे गोटे आशा उत्कंठा करुछन्ति। से जो 10 बर्षर बालक अनेक किछि सिखेबारे सिखे देबाकु जाउछि, कारण सीए जो जगार फसी से एपर्यंत से तार पेसेंस को हारिनी, से तार निजर पेसेंस को बनेकी रखी, से तार पेसेंस को देखिकी जो उद्धारकारी दल जो कठिन परिश्रम करुछंती से जो कठिन परिश्रम को एते कठिन भलिया लागु नथिबो, कारण से जो 10 बर्षर जो शिशु से भितर फसी रही से शिशुर जो इच्छा शक्ति को देखिकी एम कठिन परिश्रम ये सब जिनस हार मानुछि, कारण जो छोट शिशुर जो मुहर जो हस हस गुलुगुलिया हस जो देखिबे से ही जिनस पाई से माने ई जिनस माने ई उद्धार कार्य को आगु को बढ़ाउछंती। धीरे धीरे आमे देखिबा जो अपेक्षारत अच्छा जो बसिंटी एसडीआरएफ एनडीआरएफ आर्मी सदस्य, कारण भितर किसीटा टीम से माने भितर काम करुछंती किछि जन बाहर रेस्ट करुछंती, से माने जेते बेले भितर टिके थकिला बेले अनुभव करिवे से माने बाहर को आसीबे अन्य टीम भितर को जिवे, तो एही भली जो स्पीड रहिछे एही स्पीड से माने काम करि चलछंती निर्विच्छिन्न भाबरे काम करि चलछंती, विभिन्न टेक्निक रहिछे विभिन्न संस्था सहित जोगाजोग करा जाउछि, स्थानीय जो जिला प्रशासन रो जो अछंती से भी ये जगह को आसिक सीधा सड़क भाव में योगदान दौरान सब जिनस परीक्षा करुँचे सब जिनस को बुझुच्च मॉनिटरिंग करनिटरी कलापर सब जिनस को फाइनल कलापर लोक जो उद्धारकारी दल अच्छा से सब जिनस को कम को आग को नौ, तो यह जो जो मोटामोटी चित्र रही देखु पुणी थे दिन सारा दिन तमाम 40-45 डिग्री खरा रही है, किंतु कौन सी जो उद्धारकारी जो दल अच्छे से माने हार मानि नथिले कंटिन्यूअस भाव से माने काम कर चलते से माने जो काम कर चलते से काम ही जना पड़ूला से भितर के झील अच्छी किमती से माने काम कर बहुत शीघ्र भितर ही से चाहते बहुत शीघ्र काम हो, किंतु कौनसी ना कौन जगार जो ऑब्स्टेकल क्रिएट हो जो गोटे डरटे रही कि जदि से जगह जो हार्ड रॉक अच्छी जदि कौन प्रकार ऑब्स्टेकल क्रिएट हुए ताहले असुविधा रहा। आम सहित महावीर महांती अच्छा एनडीआरएफ रो जो इन्स्पेक्टर अच्छे आम सीधा सर कौ स्थित बर्तमान स्थिति आम अंतिम पर्यायर अच्छे कि आम कहीपर एक्जाक्ट टाइम कहना आप का देखुले आशा भरोसा लेकिन पिला बाहर जीव परिस्थिति नहीं कि आम टार्गेट है कि बड़ डोलामाइट स्टोन जो कहुसी पूरा ब्लॉक से लेवल जो 60 फुट तले आम से लेवल पूरा पथर टी क्रॉस करके जाइए राहुल पाखे पहुंचा टी का बैटर तो हूँ मैक्सीम चेस्टा करूँ आपबले धर्ज देखी पार्थे एनडीआरएफ रो 32 जनिया टीम दिन अक्लांत परिश्रम दिन रात ना निद ना आराम को खातिर नक खाया पीवाठू के टेम्परेचर खरार टनेल खोली तातर पशि स्मोक भेन्टिलेटर जीत तार गैस भी उत्पन्न होमें चेस्टा करूँ तापे पहुंचाप राहुल रेस्पन्स मैंने एवं आक्टिव अच्छी ठीक अच्छे कि आग भाई ना ये 4-5 दिन होगा जेहेतु छोट पिला आ का लेट रू खाइ खाई से
ଆମେ ବିଗତ ଦିନମାନଙ୍କୁ ଆମେ ଦେଖୁଛୁ ଯେଉଁ 96 ଘଣ୍ଟାଳି ଏଥିରେ SDRF NDRF ଓ ଅନ୍ୟାନ୍ୟ ଯେଉଁ ଦଳମାନେ ସେମାନେ ମୁଖ୍ୟତଃ ଭୂମିକା ଗ୍ରହଣ କରୁଥିଲେ, ଯେଉଁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ, କିନ୍ତୁ ବର୍ତ୍ତମାନ ଆଜି ଇଣ୍ଡିଆନ୍ ଆର୍ମିକୁ ଦେଖିବାକୁ ମିଳୁଛି, କାରଣ କ'ଣ ରହିଛି? ଇଣ୍ଡିଆନ୍ ଆର୍ମି ଆସିବାର କାରଣ କ'ଣ ରହିଛି? କିଛି ସ୍ପେଶାଲ କିଛି କାମ ନାହିଁ, ଆମେ କୌଣସି ବି ଏଜେନ୍ସି ଆମର ସହଯୋଗରେ ହାତ ପଡ଼ିଲେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। କିନ୍ତୁ NDRF ତ 4 ଦିନ ଧରି ଆପଣମାନେ ବି ଦେଖୁଥିବେ, ମିଡ଼ିଆ ପବ୍ଲିକ ସମସ୍ତେ ଦେଖୁଛନ୍ତି, ତାର କାର୍ଯ୍ୟର 90% କାର୍ଯ୍ୟ ମଧ୍ୟ ସେ କରିସାରିଲାଣି। ଆଉ ଆମକୁ ହାତ ଯେମିତି ସିଷ୍ଟର ଏଜେନ୍ସି STRF ବି ହାତ ବଢ଼େଇଛି, ବାହାର ଷ୍ଟେଟ୍ରୁ ଆପଣମାନେ ଯେଭଳି କହୁଥିଲେ ରାଜସ୍ଥାନ ଗୁଜରାଟରୁ କୌଣସି ଟେକ୍ନିସିଆନ୍ ଆସି ତାଙ୍କ ସଜେସନ୍ ଦେଉଥିଲେ, ସେମାନେ ମଧ୍ୟ ପ୍ରଚେଷ୍ଟା କରୁଥିଲେ, ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ। ଆମେ ସେଥିପାଇଁ ନାହିଁ, ଆମର ମକସଦ ରହିବ ଯେ ରାହୁଲ କେମିତି ପ୍ରୟାସ କରୁ ଯେ ଶୀଘ୍ର ଫେରିଆସୁ। ତେଣୁ ଆମର ଆଜି ଯେଉଁ ଆର୍ମିର ସହଯୋଗ ହାତ ବଢ଼ାଇଛନ୍ତି ସେମାନଙ୍କୁ ସ୍ୱାଗତ ଯୋଗ୍ୟ, ଇଣ୍ଡିଆର ସହିତ ସାହାଯ୍ୟ କରୁଛନ୍ତି। 4 ଦିନର ଲଗାତ ପ୍ରୟାସରେ ଆମର ପିଲା ବି ଟାୟାର୍ଡ ହେଲେଣି, ତେଣୁ ସେମାନେ ଲାଷ୍ଟ ମୁହୂର୍ତ୍ତରେ 4 ଦିନ ହେଲା ହାତ ବଢ଼ାଇଥିଲେ ଆମେ ଆହୁରି ଖୁସି ହୋଇପାରିଥାନ୍ତୁ। 4 ଦିନ ହେଲା ସେ ସେମାନଙ୍କର ଟିମ୍ ରାୟପୁରରେ ରହୁଛି, କିନ୍ତୁ ସେମାନେ କେହି ଆସିପାରିଲେନି, ଏଇ ଲାଷ୍ଟରେ ଯେଉଁ ଅନ୍ତିମ ମୁହୂର୍ତ୍ତରେ ଆସି ଆମକୁ ସାହାଯ୍ୟ କରିଛନ୍ତି, ତଥାପି ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଶେଷ ପ୍ରଶ୍ନ ରହିବ, ଆମେ ଆଉ କେତେ ସମୟ ଅପେକ୍ଷା କରିବେ? ସ୍ଥାନୀୟ ଲୋକଙ୍କର ଭିଡ଼ ବି ଦେଖୁଛନ୍ତି, ଗୋଟେ ଆଶା ଉତ୍କଣ୍ଠା ରହିଛି, ତ ତାଙ୍କର ଯେଉଁ ଆଶା ଉତ୍କଣ୍ଠା ରହିଛି କି ଭରସା ରହିଛି କି ଏବେ ଯେଉଁ ଟିମ୍ ଉଦ୍ଧାରକାରୀ ଦଳମାନେ ରହିଛନ୍ତି ସେମାନେ ସକ୍ସେସଫୁଲି ତାକୁ ବାହାର କରିକି ଆଣିବେ, ତ ଆମେ ସେଇଟାକୁ କେମିତି ଦେଖିବା? ନିଶ୍ଚିତ ଭାବରେ ଆମେ ତ ପ୍ରୟାସ ଜାରି ରଖିଛୁ, କିନ୍ତୁ ଏକ୍ଜାକ୍ଟ ଟାଇମ୍ ତ କହିପାରୁନୁ। ମାକ୍ସିମମ୍ ଟନେଲ୍ ଆମର ଖୋଲା ସରିଲାଣି, ଆମର ଟାର୍ଗେଟ୍ ଥିଲା 17 ଫୁଟ୍ ଟନେଲ୍, ଯେଉଁ ଆମର ସର୍ଭେ ଟିମ୍ ବାଲା ଦେଖୁଥିଲେ ଯେ 17 ଫୁଟ୍ ଟନେଲ୍ କେମିତି ହେଲେ ଆମେ ରାହୁଲର ପାଖକୁ ପହଞ୍ଚି ପାରିବା, ତେଣୁ 15 ଫୁଟ୍ ତ ପର୍ଯ୍ୟନ୍ତ ଆମେ ଖୋଳି ସାରିଲୁଣି, ତେଣୁ ଏବେ ଆଉ କିଛି ଖୋଳି ହେଇକି ଯେମିତି ଆମେ ପହଞ୍ଚି ପାରିବା। ଧନ୍ୟବାଦ। ଯେଉଁ ଇଣ୍ଡିଆରୁ ଯେଉଁ ଅଛନ୍ତି ମହାବୀର ମହାନ୍ତି ଇନ୍ସପେକ୍ଟର ଅଛନ୍ତି, ସିଏ ସିଧାସଳଖ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି ସେମାନେ ସବୁ ପ୍ରକାର ଯେଉଁ ଉଦ୍ଧାର କାର୍ଯ୍ୟ ରହିଛନ୍ତି, କିନ୍ତୁ ଆଜି ଯେଉଁ ଇଣ୍ଡିଆନ୍ ଆର୍ମି ଜଏନ୍ କରିଛି ସେ ନିଶ୍ଚିତ ରୂପରେ ପ୍ରଶଂସନୀୟ କାମ, ସେଇ କାମ ବର୍ତ୍ତମାନ ଯେଉଁ ଚାଲିଛି କୌଣସି ନା କୌଣସି ଜାଗାରେ ଅତି ଶୀଘ୍ର ରେସ୍କ୍ୟୁ କାମଟି ସରିବ, ଗୋଟେ ସୁଫଳ ମିଳିବ। ସେ ରାହୁଲ ଯେଉଁ ରହିଛନ୍ତି, ରାହୁଲ ସେଠୁ ବାହାରିକି ଆସିପାରିବେ ବୋଲି ଗୋଟେ ଆଶା କରାଯାଉଛି। ତ ମୁଁ ଗୋଟେ ଜିନିଷ କହିବା, ଯେଉଁ ପ୍ଲାନ୍ ଚାଲିଥିଲା, ପ୍ଲାନ୍ ଏ, ପ୍ଲାନ୍ ବି, ପ୍ଲାନ୍ ସି, ସେ ପ୍ଲାନ୍ ଭିତରେ ବିଭିନ୍ନ ପ୍ଲାନ୍ ଯେଉଁ ରହିଥିଲା ସେ ପ୍ଲାନ୍ ଭିତରେ ଏ ଆଉ ବି ପ୍ଲାନ୍ ଯେଉଁ ରହିଛି, ଏ ଦୁଇଟା ପ୍ଲାନ୍ ସକ୍ସେସଫୁଲି କାମ କରୁଛି। ଯେଉଁ ଗୁଜରାତ ରାଜସ୍ଥାନରୁ ଯେଉଁ ଆସିଥିଲେ ରୋବୋଟିକ୍ ଟିମ୍, ସେ ମାତ୍ର 2-3 ଥର ଗୋଟେ ଚେଷ୍ଟା କଲେ, ରୋବୋଟିକ୍ ଇଞ୍ଜିନିୟର ଯେଉଁ ଅଛନ୍ତି ରୋବୋଟ୍ ବସେଇକି ସେ ଜାଗାକୁ ଯାଇକି ସେ ଜାଗାରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ, କିନ୍ତୁ କୌଣସି ନା କୌଣସି ଜାଗାରେ ସେଇ ଜିନିଷଟି ପ୍ଲାନ୍ଟି ଫେଲ୍ ମାରିଦେଲା। ଫେଲ୍ ହେବା ଫଳରେ ସେମାନେ ପ୍ଲାନ୍ ଏ ବି ଯେଉଁ ରହିଛି ସେ ପ୍ଲାନ୍ ଏ ବିକୁ ନେଇକି କଣ୍ଟିନ୍ୟୁଅସ୍ଲି କାମ କରିବା ଆରମ୍ଭ କରିଥିଲେ, ପଛଘୁଞ୍ଚା ଦେଇନଥିଲେ, ମନର ଭିତରେ କୌଣସି ନା କୌଣସି ଜାଗାରେ ରାହୁଲକୁ ସକୁଶଳେ ଯେମିତି ମାନେ କୌଣସି ଅସୁବିଧା ନ ହୁଏ ସେଇଟାକୁ ଦେଖିକି ସ୍ଥାନୀୟ ଯେଉଁ ରହିଛନ୍ତି ଯେଉଁମାନେ ଉଦ୍ଧାରକାରୀ ଦଳ ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଯେଉଁ ଆପଣ ଏବେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁ ସ୍ଥାନୀୟ ଯେଉଁ ଲୋକମାନେ ସ୍ଥାନୀୟ ଗ୍ରାମବାସୀମାନେ ଅଛନ୍ତି ସେମାନେ ଆଶା ଉତ୍କଣ୍ଠା ସହିତ ସେମାନେ ରହିଛନ୍ତି। ଗୋଟେ ଜିନିଷ ରହିଛି, ଯେଉଁ ଛତିଶଗଡ଼ ପୋଲିସ ରହିଛନ୍ତି ସେମାନଙ୍କୁ କିଛି ସମୟ ପାଇଁ ଏହି ସ୍ଥାନରେ ରହିବାକୁ ପରମିସନ୍ ଦେଉଛନ୍ତି, କି ସମୟ ସେମାନେ ଆସିକି ଏହି ଜାଗାକୁ ଦେଖୁଛନ୍ତି, କାରଣ କେମିତି କ'ଣ ରହିଛି ମାହୋଲ, ଏହି ଜିନିଷ କେମିତି କେଉଁ ସ୍ଥିତିରେ ଗତି କରୁଛି, କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ଯେଉଁ 5-10 ମିନିଟ୍ ସ୍ଥାନୀୟ ଗାଁରେ ଯେଉଁ ପାଖାପାଖି ଲୋକମାନେ ଦେଖିସାରିଲା ପରେ ସ୍ଥାନୀୟ ଯେଉଁ ଛତିଶଗଡ଼ ପୋଲିସ ଅଛନ୍ତି ସେମାନଙ୍କୁ ପୁଣି ଘୋଡ଼େଇ ଦେଉଛି, ଦୂରକୁ ଗୋଟେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କହୁଛି, କିନ୍ତୁ ପୁଣି କିଛି ସମୟ ବ୍ୟବଧାନରେ ପୁଣି ଥରେ ଆସୁଛନ୍ତି ଲୋକ, ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଉତ୍ସୁକତା ଗୋଟେ ରହିଛି କି କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି ଦେଖିବା, ଯିବା ଆସିବା କରିବା ପାଇଁ ସେମାନେ ପୁଣି ଥରେ ବୁଲି ଆସୁଛନ୍ତି। ଏଭଳି କିଛି ମୋଟାମୋଟି ଖବର ରହିଛି, ଯେଉଁ ଉଦ୍ଧାର କାମରେ ଯେଉଁ ସବୁ ନିୟୋଜିତ ହୋଇଛନ୍ତି ସମସ୍ତେ ତାଙ୍କର ଯେଉଁ ରହିଛି ସବୁ ଜିନିଷ ଚାଲିଛି। ତ ଉପରେ ଯଦି ଦେଖିବା ଧୀରେ ଧୀରେ କରି ଏବେ ସନ୍ଧ୍ୟା ହେବାକୁ ଲାଗିଲାଣି, କିଛି ସମୟ ପରେ ଅନ୍ଧାର ହୋଇଯିବ, ଅନ୍ଧାର ହେଲା ପରେ ସେ ପୁଣି ଅନ୍ଧାର ହେଲା ପରେ ପୁଣି ଥରେ ଧୀରେ ଧୀରେ ସେ ଯେଉଁ ଅନ୍ଧାର ଯେଉଁ ଅବଷ୍ଟାକିଲ୍ କ୍ରିଏଟ୍ ହୋଇଥାଏ ସେଇଟାକୁ ହିଁ ଗୋଟେ ପୁଣି ଭୟ ଲାଗିଥାଏ। କିନ୍ତୁ ସେ ଯାହା ବି ହଉ, ସେ ଏଇ ଯେଉଁ ସ୍ଥାନୀୟ ପ୍ରଶାସନ ଯାହା ବିଦ୍ୟୁତର ବ୍ୟବସ୍ଥା, ଜେନେରେଟର ବ୍ୟବସ୍ଥା ସବୁ ପ୍ରକାର କରିଛନ୍ତି, ଯେଉଁ ରାହୁଲର ଯେଉଁ ରହିଛି କୋଅପରେସନ ଯେଉଁ ରହିଛି, ଯେଉଁ ଯେଉଁ ସପୋର୍ଟ କରୁଛି, ସେଇ ଜିନିଷକୁ ହିଁ ସବୁଠୁ ବଡ଼ ଉଦାହରଣ ସୃଷ୍ଟି କରୁଛି। ଯେଉଁ ଉଦ୍ଧାରକାରୀ ଦଳ କାମ କରୁଛି ସେମାନଙ୍କୁ ଗୋଟେ ଏନର୍ଜି କ୍ରିଏଟ୍ ହେଉଛି, ଏନର୍ଜି ଦେଉଛି ସିଏ, ସେଇ ଜିନିଷକୁ ନେଇକି ସେମାନେ ଉଦ୍ଧାରକାରୀ ଦଳମାନେ କାମ କରୁଛନ୍ତି। ଯଦି ଯେଉଁ ଦେଖୁଛନ୍ତି ଗୋଟେ ଯେଉଁ କୃତ୍ରିମ ପାହାଡ଼ ଭଳି ଦେଖାଯାଉଛି, ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ମାଟି ଖୋଳାଯାଇଛି, ମାଟି କଢ଼ାଯାଇଛି,
କିନ୍ତୁ ଯେଉଁଟା ଅସୁରକ୍ଷିତ ଭାବରେ ସେ ମାଟିଟି ରହିଛି, କାରଣ ଏଇ ଜାଗାରେ ଗୋଟେ କୌଣସି ନା କୌଣସି ଜାଗାରେ ଯଦି ଦେଖିବେ ତାହେଲେ ଅସୁରକ୍ଷିତ ରହିଛି, ମାଟିଟା ଢିଲା ରହିଛି, କୌଣସି ବି ମୁହୂର୍ତ୍ତରେ ଏଇ ଜାଗାରେ ମାଟି ଖସିଯିବାର ସମ୍ଭାବନା ରହିଛି। କିନ୍ତୁ ଲୋକେ ଯେଉଁ ତାଙ୍କ ମନରେ ଗୋଟେ ଉତ୍କଣ୍ଠା ଗୋଟେ ଖୁସି ରହିଛି କି ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଦେଖିବା, ସେଥିପାଇଁ ସେମାନେ ଆସିକି ଛିଡ଼ା ହେଇଛନ୍ତି। କିନ୍ତୁ ବାରମ୍ବାର ପୋଲିସ ତାଙ୍କୁ ତାଗିଦ କରୁଛି, ସ୍ଥାନୀୟ ଯେଉଁ ଛତିଶଗଡ଼ ପୋଲିସ ଅଛି ସେମାନେ ତାଗିଦ କରୁଛନ୍ତି, କିନ୍ତୁ ସେମାନେ ସେଇ ଜିନିଷ ଖାତିର କରୁନାହାନ୍ତି, ପୁନର୍ବାର ସେହି ସ୍ଥାନକୁ ପଳାଇ ଆସୁଛନ୍ତି। ଯଦି ଆଉ ଗୋଟେ କଥାକୁ ନଜର ପକାଇବା ତାହେଲେ ଯେଉଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟଶୈଳୀ ରହିଛି, କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ସ୍ଥାନୀୟ ଅଞ୍ଚଳବାସୀ ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି, ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି କାରଣ ରହିଛି। ସେ କାରଣଟି ହେଉଛି ଯେ ଯେ ସିଏମ୍ଙ୍କର ସବୁ ଦିଗରୁ ସପୋର୍ଟ ରହିଛି, ସେ କୌଣସି ନା କୌଣସି ଆଡ଼ୁ ସେ ସପୋର୍ଟ କରୁଛନ୍ତି, ସବୁ ଜିନିଷକୁ ସେ ତନ୍ନ ତନ୍ନ କରି ତଦାରଖ କରୁଛନ୍ତି, କାମ କେମିତି ଚାଲିଛି, କେତେ ସମୟ ଲାଗିବ, କ'ଣ ଦରକାର, କେଉଁ ଜାଗାରେ ଅସୁବିଧା ହେଉଛି, ସବୁ ଜିନିଷ ଯାହା ବି ଅସୁବିଧା ରହୁଛି ସେ ଅସୁବିଧାକୁ ଦୂର କରିବା ପାଇଁ ପ୍ଲାନିଂ କରାଯାଉଛି। ଯେତେ ଖର୍ଚ୍ଚ ଯଦି ଯାହା ବି ଲାଗୁଛି ସରକାରୀ ସ୍ତରରେ ଖର୍ଚ୍ଚ ଉଠାଯାଉଛି। ଯେଉଁ ଗତକାଲି ଆମେ ଯେଉଁ ଦୃଶ୍ୟ ଦେଖିଥିଲେ ସିଧାସଳଖ ରାତି 10:00-11:00 ବେଳେ ସିଧା ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାନୀୟ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ସେ ଭିଡ଼ିଓ କଲ୍ କରିଥିଲେ, ଭିଡ଼ିଓ କଲ୍ କରିକି ସ୍ଥାନୀୟ ଅଞ୍ଚଳରେ ସେ କ'ଣ ଚାଲିଛି ଉଦ୍ଧାର କାର୍ଯ୍ୟ ତା ବିଷୟରେ ସେ ପଚାରି ବୁଝିଥିଲେ ଓ ଦେଖିଥିଲେ, ଓ ତାପରେ ସେ ଯେଉଁ ତାଙ୍କର ସୋସିଆଲ ମିଡ଼ିଆ ଯେଉଁ ରହିଛି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେ ଟ୍ୱିଟ୍ ମଧ୍ୟ କରିଥିଲେ କି ସେ ଜାଗାରେ ଉଦ୍ଧାର କାର୍ଯ୍ୟ ଭଲ ଭାବରେ ଚାଲିଛି, ବହୁତ ଶୀଘ୍ର ରାହୁଲଙ୍କୁ ଉଦ୍ଧାର କରାଯିବ ବୋଲି ମଧ୍ୟ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଘୋଷଣା ବି ଲେଖିକିରି ସୋସିଆଲ ମିଡ଼ିଆରେ ଅପଡ଼େଟ୍ କରିଥିଲେ। ତ ଏଭଳି ଯେଉଁ ରହିଛି ସମସ୍ତେ ମିଳିତ ଉଦ୍ୟମରେ ସବୁ ଜିନିଷ କରାଯାଉଛି, ଯାହା ଯେଉଁ ରହିଛି ଯେଉଁ ଯେଉଁ ଜାଗାରେ ଅସୁବିଧା ରହୁଛି ସେହିସବୁ ଜାଗାକୁ ଅସୁବିଧାକୁ ଦୂର କରିବା ପାଇଁ ସବୁ ପ୍ରକାରର ଯାହା ଦଳ ଅଛନ୍ତି, ଯେଉଁମାନେ ରେସ୍କ୍ୟୁ କାମରେ ଜଡ଼ିତ ଅଛନ୍ତି, ଯେଉଁମାନଙ୍କର ଗାଁ ଗ୍ରାମବାସୀଙ୍କର ବି ସବୁଠୁ ବଡ଼ ଯୋଗଦାନ ରହିଛି, କଣ୍ଟିନ୍ୟୁଅସ୍ଲି ସେମାନେ ଯେଉଁ ସ୍ଥାନୀୟ ଏଇ ଅଞ୍ଚଳକୁ ବାହାର ଲୋକ ଆସୁଛନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଆସୁଛନ୍ତି, ଖରା ହେଉଥିଲେ ସେମାନଙ୍କୁ ପାଣି କେମିତି ପାଇପାରିବେ ସେଥିପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି, ସେମାନେ ଏଇଭଳି ସବୁ କାର୍ଯ୍ୟ ରହିଛି ସୁରୁଖୁରୁ ଭାବରେ ସେମାନେ କରୁଛନ୍ତି। ତ ଆମେ ଆଶା କରିପାରିବା ଧୀରେ ଧୀରେ ଯେହେତୁ ସନ୍ଧ୍ୟା ହେବାକୁ ଲାଗିଲାଣି, ସନ୍ଧ୍ୟା ହେବା ପୂର୍ବରୁ ଯେମିତି ଆମେ ଯାହା ଆଶା କରୁଥିଲୁ କିଛି ସମୟ ଆଗରୁ କି ସନ୍ଧ୍ୟା ହେବା ପୂର୍ବରୁ ଉଦ୍ଧାର କାର୍ଯ୍ୟ ହୋଇଯିବ, ରାହୁଲଙ୍କୁ ଭିତରୁ ବାହାରକୁ ଆଣିପାରିବେ, ତ ଏଭଳି କିଛି ଦେଖିଥିଲୁ ଆଗାମୀ ଦିନରେ ଯାହା ରହିଛି। ତ ରାହୁଲ ଅତିଶୀଘ୍ର ସେ ଭିତରୁ ମୁକ୍ତି ପାଉ, ସେ ଜାଗାରୁ ସୁରୁଖୁରୁରେ ସୁରକ୍ଷିତ ଭାବରେ ସେ ଭିତରୁ ବାହାରକୁ ଆସୁ, ଏହା ହିଁ ଆମର କାମନା ରହିବ। ଦେଖନ୍ତୁ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ପାଗରେ ପରିବର୍ତ୍ତନ ଯେଉଁ ରହିଛି ସେ ପରିବର୍ତ୍ତନ ଆମ ସିଧାସଳଖ ମୁଁ କ୍ୟାମେରା ପର୍ସନ୍କୁ କହିବି, ଯେହେତୁ ଖରାଦିନ, ଖରାଦିନରେ ଗୋଟେ ନା ଗୋଟେ କିଛି ନା କିଛି ଅସୁବିଧା ରହିଥାଏ, ଯେଉଁ ପରିବର୍ତ୍ତନ ଆସିଛି ସେ ପରିବର୍ତ୍ତନ ଯେଉଁ ପରିବର୍ତ୍ତନ ରହିଛି ଦେଖନ୍ତୁ ସିଧାସଳଖ ମୁଁ କ୍ୟାମେରା ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି, ଯେଉଁ ପରିବର୍ତ୍ତନ ରହିଛି ଦେଖନ୍ତୁ ଯେଉଁ ଖରା ମାସରେ ଯେଉଁ ଅସୁବିଧା ମାନେ ରହିଥାଏ ସେହି ଅସୁବିଧା ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି। କାରଣ ଗୋଟେ ରହିଛି ଏଠାରେ କି ଖରା ମାସରେ ଯେଉଁ କାଳବୈଶାଖୀ ହୋଇଥାଏ, ଯେଉଁ ସନ୍ଧ୍ୟାବେଳେ ଯେଉଁ ପବନ ହୋଇଥାଏ, ଯେଉଁ କାଳବୈଶାଖୀରେ ଯେଉଁ ଭଙ୍ଗା ଟୁଟା ଭାଙ୍ଗିଥାଏ, ଯେଉଁ ତୀବ୍ର ଗତିରେ ପବନ ବି ହୋଇଥାଏ, ତ ସେମିତି କିଛି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। କିନ୍ତୁ ଏଇ ଜାଗାରେ କାଳବୈଶାଖୀ ଭଳିଆ କିଛି ହେବା ଗୋଟେ ଭଲ ସଙ୍କେତ ନୁହେଁ, କାରଣ ଏଇ ଜାଗାରେ ବର୍ତ୍ତମାନ ରାହୁଲର ଗୋଟେ ଉଦ୍ଧାର କାର୍ଯ୍ୟ ଚାଲିଛି। ରାହୁଲ ଯେଉଁ 96 ଘଣ୍ଟା ଧରି ଯେଉଁ ଫସି ରହିଛନ୍ତି ତାକୁ ଉଦ୍ଧାର କରିବା ପାଇଁ ବିଭିନ୍ନ ଦଳମାନେ ରହିଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନ୍କୁ ମୁଁ କହିବି ଦେଖାଇବେ କି ଦେଖନ୍ତୁ କିଭଳି ଭାବରେ ପବନ ହେଉଛି, ଯେଉଁ NDRFର ଯେଉଁ ଟେଣ୍ଟ ଲାଗିଛି, ଟେଣ୍ଟର ଯେଉଁ ଟେଣ୍ଟର କପଡ଼ା ଲାଗିଛି ସେଇଟା କେମିତି ବେଗରେ ଉଡ଼ୁଛି, ଆମ୍ବ ଗଛ ଯେଉଁ ରହିଛି, ଆମ୍ବ ଗଛ ପତ୍ର ଯେଉଁ ଡାଳ ରହିଛି ଦେଖନ୍ତୁ କେମିତି ଉଡ଼ୁଛି, ସେ ଜାଗାରେ ଯେଉଁ ଜାଗାରେ ବୋରୱେଲ୍ ରହିଥିଲା, ବୋରୱେଲ୍ର ଯେଉଁ ଗାତ ବାଟରେ ଦେଇକି ଯେଉଁ ରାହୁଲ ଯେମିତି ଭିତରକୁ ପଡ଼ି ଗଳି ଯାଇଥିଲେ ଭିତରକୁ, ସେଇ ଗତ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି ଦେଖନ୍ତୁ ସେଇଠି ଯେଉଁ NDRFର ଯବାନ ବସିଛନ୍ତି, ସେଇ ଜାଗାରେ ବି ଦେଖନ୍ତୁ ଧୂଳିର ପ୍ରଭାବ, ଯେଉଁ କାଳବୈଶାଖୀର ପ୍ରଭାବ ସେ ଜାଗାରେ ଏବେ ବର୍ତ୍ତମାନ ଯେଉଁ ତାର୍ପୋଲିନ୍ ଯେଉଁ ଦିଆହେଇଥିଲା ଖରାରେ ଯେଉଁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ସେଇଟା ଉଡ଼ି ଯାଉଥିବା ବେଳେ ସେଟାକୁ ଅଟକା ଯାଇଛି, କିନ୍ତୁ ସେ ଜାଗାରେ ଯେଉଁ ରହିଛନ୍ତି SDRFର ଯବାନ ସେଠାରୁ ଉଠୁନାହାନ୍ତି, କାରଣ ତାଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ରାହୁଲ ବସିଛି ଭିତରେ ଫସି ରହିଛି, ରାହୁଲଙ୍କୁ ସେଠାରୁ ଉଦ୍ଧାର କରିବା, ତାକୁ ସେ ଜାଗାରୁ ଯେଉଁ ରେସ୍କ୍ୟୁ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ତାର ଯେଉଁ ଟିକିନିକି ଖବର ନେବା, ତାର ଯେଉଁ ସେ ଜାଗାରେ ଯେଉଁ BLC ଯେଉଁ କ୍ୟାମେରା ଲଗାହେଇଛି ସେ କ୍ୟାମେରାକୁ ସେମାନେ ଟିକିନିକି କରି ସେ କ୍ୟାମେରା ଦ୍ୱାରା ସେମାନେ ଦେଖୁଛନ୍ତି, ଅକ୍ସିଜେନ୍ ପାଇପ୍ ଦିଆଯାଇଛି, ଅକ୍ସିଜେନ୍ ତାକୁ ଯେମିତି କିଛି ଅସୁବିଧା ନ ହେବ। ତ ଏଭଳି ଯେଉଁ ରହିଛି
जो वर्तमान काला बैशाखी जो पागर जो परिवर्तन होइछि से पागर जो परिवर्तन को जे कमे कोनसी भाबे रे भी आमे भल संकेत बोली धरि पारिबा नै कारण एति पई जो बाधा सृष्टि पारे जो जो उधार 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 का दल रही चंती से मानकु ऑब्स्टेकल क्रिएट हे पारे आपण सीधा सळक देखि पारथिबे जो जो गातो जो माटी कटाय जो ऊपर साइड रे देखुंदु केमत को बोली भाबे धूली उडुची धूली उड़िया फल से धूली नहीं कि किसी ना कि असुविधा रही देखते जो पवन जो बेगर बोहूँ जो ट्राफिक दायित्व रही जो छत्तीसगढ़ पुलिस जो अधिकारी मैंने रही से माने जो मैंने गातर साइड रही सैड करने चेषा कर देखो सीधा सड़क मुझे गचर डाल मान भी ये पतर देखेबी जो ट्रेन्र अच्छी से जगह देखेबी केमती धूली धूआ में भर्ती जाऊँगी काल बैशाखी तांडव धीरे धीरे आरंभ हो काल बैशाखी जो कौनसी जगार रेस्क्यू काम बाधा होबार संभावना देखा जाउची किंतु रेस्क्यू जो रही जगार जो गभीर करा जाइची जो टनेल करा जाइची टनेल भितर कौनसी असुविधा हेबनी किंतु अबे जो बाधा न होबा पई भी सेमाने गोटे व्यवस्था करुछंती जो रही से भितरे डॉक्यूमेंट रही से भितर उद्धारकारी दल जो सदस्य रही से भितर काम करुछंती मु कैमेरा पर्सन को अनुरोध करी देखेबे जो जगार एवं उद्धारकारी दल मैंने जगी बसते से ढड़ा होती कारण से जगार कौन प्रकार आपत्कालीन परिस्थिति सृष्टि न हो जदि किसी भी हुए तेल से गोटे हिसाब से रेडी ढड़ा होती जदि भी हुए से सम्मुखीन हे और राहुल जो रेस्क्यू काम चलती से कौन प्रकार बाधा सृष्टि नहीं हम से सेमाने सेठी कहते बारंबार छत्तीसगढ़ पुलिस पक्षर जो स्थानीय जो ग्रामवासी मैंने पाखापाखी थे लाउडस्पीकर जरिया सूचना दि जाऊँगी कि ये जो सुरक्षित जगह को जातु घुंची जातु कारण ये जगह माटी खसवार संभावना रही जी हठात वर्षा हुए दौड़ादौड़ी जमी न करे से मत लाउडस्पीकर जरिया सूचना दि जाऊँगी तो आम आशा करवा कि जो काल बैशाखी जो तांडव रही केमी न हो आ जो सुरक्षित भाव में राहुल से जो टनेल भितर फसिक रही सुरक्षित भाव बाहर जो मानक जो स्थानीय ग्रामवासी जो आशा रही जो पूजा पाठ कर मनस्कामना जो रही जो इच्छा रही जो खुशी जो रही सब जिन पूरण हो जो मैंने ये उद्धार कार्य सामिल होती से उद्धार कर सारे चेहर जो खुशी आसब से खुशी को भी आम चैनल जरिए आप देखा चेष्टा करूँ आम सहित जोड़ी था सोशल मीडिया रे और सैटेलाइट चैनल माध्यम रे धन्यवाद।